ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମଧୁ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଲଭ୍ ଫ୍ୟାମିଲି ବ୍ଲଗ୍କୁ ସ୍ୱାଗତ ଜଣାଉଛି ପୁଣି ଥରେ। ତେବେ କାଲି ସାବିତ୍ରୀ। ତେବେ ଆଜି ମୁଁ ସାବିତ୍ରୀ ଉପରେ ଗୋଟେ ସ୍ପେଶାଲ୍ ବ୍ଲଗ୍ ନେଇକି ଆସିଛି। ମୁଁ ଆଜି ଗୋଟେ ବ୍ଲଗ୍ କରିବି, ପ୍ଲସ୍ କାଲି ବି ଗୋଟେ ସାବିତ୍ରୀ ଉପରେ, ସାବିତ୍ରୀ ଦିନ ଗୋଟେ ବ୍ଲଗ୍ କରିବି। ତେବେ ଆଜି କୌଣସି କୁକିଂ ରେସିପି ମୁଁ ନେଇକି ଆସିନି। ତେବେ ଆଜି ଚାଲନ୍ତୁ ଦେଖିଦେବା ସାବିତ୍ରୀ ବ୍ଲଗ୍ରେ ମୁଁ କ'ଣ କ'ଣ ସବୁ ପକେଇଛି। ତେବେ କାଲି ତ ସାବିତ୍ରୀ ଓଷା। ତେବେ ଏଇ ସମସ୍ତେ ମ୍ୟାରିଡ଼୍ ଲେଡ଼ିମାନେ ଏଇ ଓଷାକୁ କରନ୍ତି। ଏଇଟା ଗୋଟେ ବ୍ରତ, ଆମ ଓଡ଼ିଶାର ଏଇଟା ପରମ୍ପରା ଆଉ ଗୋଟେ ବହୁତ ହି ବଢ଼ିଆ ସୁନ୍ଦର ଫେଷ୍ଟିଭାଲ୍। ଆଉ ଏଇ ଟାଇମ୍ରେ ମାନେ ସବୁ ଲେଡ଼ିଜ୍ ମାନେ ହୁଅନ୍ତୁ ବା ମୋ ମମିମାନଙ୍କୁ ବି ମୁଁ ଦେଖିଛି, ସମସ୍ତେ ବହୁତ ସୁନ୍ଦର ସେ ସଜେଇ ହୁଅନ୍ତି ଆଉ ବହୁତ ବଢ଼ିଆ ବି ଲାଗେ। ଆଉ ଏଇ ଓଷାଟା ବେସିକାଲି କରାଯାଏ, ମ୍ୟାରିଡ଼୍ ଲେଡ଼ି ମାନେ ଏଥିପାଇଁ କରନ୍ତି ତାଙ୍କ ହଜବେଣ୍ଡଙ୍କ ଲମ୍ବି ଉମର ପାଇଁ। ତ ଏମିତି ମାନାଯାଏ କି ମା ସାବିତ୍ରୀଙ୍କ ପାଖରେ ପ୍ରାର୍ଥନା କଲେ ତାଙ୍କର ଶଙ୍ଖା ସିନ୍ଦୁର ସବୁବେଳେ ଅକ୍ଷୁଣ୍ଣ ରହିବ, ତାଙ୍କର ବିବାହିକ ଜୀବନ ସବୁବେଳେ ବହୁତ ସୁନ୍ଦର ରହିବ ଆଉ ତାଙ୍କ ମ୍ୟାରିଟାଲ୍ ଲାଇଫ୍ ମାନେ ବହୁତ ହି ବଢ଼ିଆ ଯିବ। ସେଥିପାଇଁ ଏଇ ଓଷାଟା କରାଯାଏ। ତେବେ ଚାଲନ୍ତୁ ଦେଖିନେବା ଏଇ ଓଷାରେ କ'ଣ କ'ଣ ସବୁ ଦରକାର ପୂଜା କରିବା ପାଇଁ। ପ୍ରଥମେ ତ ଗୋଟେ ସାବିତ୍ରୀ ବହି ଦରକାର, ଯଦି ଆପଣ ଘରେ ପ୍ରଥମ ତାରିଖ ମାନେ ପୂଜା କରୁଛନ୍ତି। ତ ସେଥିପାଇଁ ଯଦି ମାନେ ମୋର ବି ଯେତେବେଳେ ଫାର୍ଷ୍ଟ ଟାଇମ୍ ସାବିତ୍ରୀ ହେଇଥିଲା ମୋ ଶାଶୁଘର ପଟେ, ପ୍ରଥମେ ମାନେ ସେ ଗୋଟେ ଆନୁଷ୍ଠାନିକ ଭାବେ ସାବିତ୍ରୀ ପୂଜା କରିଥିଲେ। ମାନେ ସାବିତ୍ରୀ ମାଆଙ୍କୁ ଆମ ଘରେ ତିଆରି ହେଇଥିଲା ତାଙ୍କ ମୂର୍ତ୍ତି ଆଉ ସେଇଠି ଆମେ ସାତ ଆଠ ଜଣ, ମାନେ 7 ଟୁ 10 ଲେଡ଼ିଜ୍ ମିଶିକି ସାବିତ୍ରୀ ପୂଜା କରିଥିଲୁ। ଆଉ ଯଦି ଏତେ ମାନେ ଯେହେତୁ ସେଇଟା ମୋର ଫାର୍ଷ୍ଟ ଷ୍ଟାର୍ଟିଂ ଥିଲା, ସେଥିପାଇଁ ସେଇଟା ମୋର ମଦର ଇନ୍ ଲ ମୋ ପାଇଁ ଆରେଞ୍ଜମେଣ୍ଟସ୍ କରେଇଥିଲେ। କିନ୍ତୁ ଏବେ ଯେହେତୁ ଆମେ ସମସ୍ତେ ବହୁତ ହି ଡିଷ୍ଟାନ୍ସରେ ଅଛୁ, ବହୁତ ଦୂରରେ ଅଛୁ, ତେବେ ଆମକୁ ନିଜେ ହିଁ ମାନେ ପ୍ରିପାରେସନ୍ କରିବାକୁ ପଡ଼ିବ। ଆଉ ସେଥିପାଇଁ ଆମେ ଘରେ ନ ପୂଜା କରି ଏବେ ଆପଣ ମନ୍ଦିର, ମାନେ ମନ୍ଦିରରେ ବି ସାବିତ୍ରୀ ମାଆଙ୍କର ପୂଜା ହେଇପାରୁଛି। ସେଥିପାଇଁ ସେଇଟା ଆପଣଙ୍କ ଚଏସ୍ କି ଆପଣ ଘରେ ପୂଜା କରିବେ କି ମନ୍ଦିରରେ ପୂଜା କରିକି ଆଣିକି ପିନ୍ଧିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ସାବିତ୍ରୀ ମାଆଙ୍କ ପାଇଁ ଯାହା ଯାହା ସବୁ ଜିନିଷ ଦରକାର ପୂଜା ହେବା ପାଇଁ, ମୁଁ ଆପଣଙ୍କୁ ସବୁ ସେଇ ସେଇ ବିଷୟରେ କହିଦେଉଛି। ପ୍ରଥମେ ପ୍ରଥମେ ମୋର ବି ଗୋଟେ ଶାଢ଼ୀ, ଏଇଟା ଆମ ହଜବେଣ୍ଡ ମୋ ପାଇଁ ଆଣିଛନ୍ତି ଏଇ ଶାଢ଼ୀଟା। ଏଇ ଶାଢ଼ୀଟା ଆଉ ମୁଁ ଏଇଥିରେ ମାନେ ଏମିତି ସାୟା, ବ୍ଲାଉଜ୍ ଆଉ ଶାଢ଼ୀକୁ ଏମିତି ପୁରା ପ୍ୟାକ୍ କରିଦେଇଛି, କାହିଁକିନା ଏଇଟା କାଲି ମୋର ପୂଜା ହେବା ପାଇଁ ଯିବ ମନ୍ଦିରକୁ। ସେଥିପାଇଁ ତିନିଟା ଜିନିଷ ମୁଁ ଏଥିରେ ପୁରେଇକି ପ୍ୟାକ୍ କରିଦେଇଛି, ତାପରେ ଯାଇକି ଏଇଟା ପିନ୍ଧା ହେବ। ଜେନ୍ୟୁନ୍ ବେସିକାଲି ମାନେ ମୋର ବି ସାବିତ୍ରୀରେ ମାନେ ଯେତେବେଳେ ମୋ ଫର୍ଷ୍ଟ ହଉ, ସେକେଣ୍ଡ ହଉ, ଥାର୍ଡ଼ ହଉ, ବେସିକାଲି ବାପ ଘରୁ ବି ଜିନିଷ ଆସେ, ମାନେ ଏମିତି ସବୁ ଜିନିଷ। ତେବେ ଏବେ ତ ଲକଡାଉନ୍ ଚାଲିଛି, ସମସ୍ତେ ଡିଷ୍ଟାନ୍ସରେ ଅଛନ୍ତି। ତେବେ ମୋ ହଜବେଣ୍ଡ ମୋ ପାଇଁ ଫର୍ଷ୍ଟ ଟାଇମ୍ ମାନେ ସାବିତ୍ରୀ ଶାଢ଼ୀ ଆଣିଦେଇଛନ୍ତି 4 ବର୍ଷ ମ୍ୟାରେଜ୍ ପରେ। ନହେଲେ ବେସିକାଲି ମୋ ମାମାଙ୍କ ଘର ପଟୁ ହିଁ ଶାଢ଼ୀ ଆସେ ମୋ ପାଇଁ ଆଉ ପ୍ଲସ୍ ସବୁ ଶଙ୍ଖା ସିନ୍ଦୁର ଏଇସବୁ ଜିନିଷ ଅଛି। କିନ୍ତୁ ଯେହେତୁ ଲକଡାଉନରେ ସେମାନେ ଦୂରରେ ଅଛନ୍ତି, ତେବେ ମୋତେ ପ୍ରିପେୟାର କରିବାକୁ ପଡ଼ିଲା ଏଇସବୁ ଜିନିଷ ଘରେ। ଆଉ ପ୍ଲସ୍ ମୋତେ ମୋ ମମି ବି ଦେଇଛନ୍ତି, ମାନେ ମୋ ପାଖେ ଶାଢ଼ୀ ବି ଅଛି ତାଙ୍କ ତରଫରୁ ବି। ଆଉ ପ୍ଲସ୍ ସେ ମୋତେ ଗୋଟେ କୁର୍ତ୍ତୀ ବି ଦେଇଛନ୍ତି, ଡ୍ରେସ୍ଟେ, ସେଇଟା ବି ଅଛି। କିନ୍ତୁ ବେସିକାଲି ଏଇଟା ଗୋଟେ ଶାଢ଼ୀ ମୋ ହଜବେଣ୍ଡ ମୋତେ ଗିଫ୍ଟ ଦେଇଛନ୍ତି। ତେବେ ମୁଁ ଏଇ ଶାଢ଼ୀଟାକୁ ପୂଜା କରିବି ଆଉ କାଲି ଏଇଟା ପିନ୍ଧିବି। ଆଉ ଯଦି ସେଇଟା ବି ପିନ୍ଧିବି, ତେବେ ଆପଣଙ୍କୁ ସେଇଟା ବି ଦେଖେଇବି। ତେବେ ଦୁଇଟାଙ୍କ ମୋ ପାଖେ ଶାଢ଼ୀ ଅଛି, କିନ୍ତୁ ମୁଁ ଗୋଟେ ଶାଢ଼ୀ ଏବେ ଏବେ ପୂଜା କରିବି। ଆଉ ତା ବାଦ ମୁଁ ଆପଣଙ୍କୁ ଦେଖାଉଛି, ଗୋଟେ ମିନିଟ୍। ଏମିତି ସବୁ ଜିନିଷ ଆସେ ବାପା ମାଆଙ୍କ ଘରୁ ଆଉ ହଜବେଣ୍ଡ ବି ଦେଇଛନ୍ତି। ଦେଖନ୍ତୁ, ମାନେ ଲାଇକ୍ ଏଇସବୁ ଚୁଡ଼ି, ମୁଁ ମୋର ଦୁଇଟା ଖଣ୍ଡେ ଚୁଡ଼ି ମଗେଇଛି। ଗୋଟେ ନାଲି କଲର୍ ତ ସିଓର୍, ନାଲି ଚୁଡ଼ି ସିଓର୍ ମଗେଇଛି ଗୋଟେ। ଆଉ ଗୋଟେ ଏମିତି ଗୋଟେ ହଳଦୀ କଲର୍ ବି ଚୁଡ଼ି ମଗେଇଛି, ଦେଖନ୍ତୁ। ଆଉ ତା ସହିତ ମାଆଙ୍କ ପାଖରେ ପୂଜା ହେବା ପାଇଁ ଗୋଟେ ନାଲି ଚୁଡ଼ି ସେଟ୍ ନିହାତି ଦରକାର। ଆଉ ଯଦି ଆପଣଙ୍କ ପାଇଁ ନାଲି ଚୁଡ଼ି ସେଟ୍ ନାହିଁ, ତେବେ ଶଙ୍ଖା ପୂଜା କରିପାରିବେ। କିନ୍ତୁ ମୁଁ ଦୁଇଟାକୁ ପୂଜା କରୁଛି, ନାଲି ଚୁଡ଼ି ସେଟ୍ଟା ବି ପୂଜା କରୁଛି, ପ୍ଲସ୍ ଏଇ ଯେଉଁ ଶଙ୍ଖା, ଆକୁ ବି ମୁଁ ପୂଜା କରୁଛି। ଏଇଟା ମୁଁ ଗୋଟେ ଡବାରେ ଏମିତି ପ୍ୟାକ୍ କରିଦେଇଛି। ଏଥିରେ ଶଙ୍ଖା ବି ଅଛି, ପ୍ଲସ୍ ଏଇଥିରେ ମୁଁ ମୋ ବ୍ରତଟାକୁ ବି ରଖିଦେଇଛି। ଏ ବ୍ରତଟା ବି ପୂଜା ହେବ କାଲି। ଆଉ ପ୍ଲସ୍ ମେହେନ୍ଦି ଅଛି, ଦେଖନ୍ତୁ ମେହେନ୍ଦି। ମେହେନ୍ଦି ବି ଆପଣ ପୂଜା କରିପାରିବେ, ସେମିତି କିଛି ନାହିଁ। ଆଉ ମୁଁ ବି ମୋର ଗୋଟେ ପୂଜା କରିବି, ସେଥିପାଇଁ ମୁଁ ଆଣିଛି। ସିନ୍ଦୁର, ଏଇଟା ବି ମାନେ ମେନ୍ ଜିନିଷ ଗୋଟେ। ଆଉ ମୁଁ ମୋର ଏମିତି ପର୍ସନାଲ୍ ପାଇଁ ନେଲ୍ ପଲିସ୍ ଆଣିଛି। ତାପରେ ଅଳତା ଆଣିଛି ଲଗେଇବା ପାଇଁ। କାଲି ସଜ ହେବି ତ, କାଲି ଆପଣଙ୍କ ପାଇଁ ସେଇ ବ୍ଲଗ୍ଟା ବି ମୁଁ ନିହାତି ପକେଇବି, ପୁଣି ମୋ ହଜବେଣ୍ଡଙ୍କ ସହ। ଆଉ କାରଣ ସିଏ ବି ସାବିତ୍ରୀ କରୁଛନ୍ତି, ସେଥିପାଇଁ। ଆଉ ଦେନ୍ ମୁଁ ଆଉ ଗୋଟେ କ'ଣ ଆଣିଛି ଆପଣଙ୍କୁ ଦେଖାଉଛି। ଏଇଟା ଗୋଟେ ସେଟ୍। ଏଇଟା ଆମର ଏପଟେ ମିଳୁଛି। ଆପଣଙ୍କ ପାଖେ, ସମସ୍ତଙ୍କ ପାଖେ ଏଇଟା ମିଳେ। ସାବିତ୍ରୀ ଟାଇମ୍ରେ ଆସେ ମାଆଙ୍କ ପାଇଁ। ଏଥିରେ ଟିକିଲି ଅଛି, ଅଳତା ଅଛି, କଳା ମାଳି ଅଛି, ଆଉ ମିରର୍ ଅଛି, ପାନିଆ ବି ଅଛି, ଆଉ ପ୍ଲସ୍ ଏମିତି ଆଉ ଗୋଟେ କ'ଣ ଗୋଟେ ଜାଗାରେ ଆଉ କ'ଣ ଜିନିଷ ବି ଅଛି, ଆଉ ସିନ୍ଦୁର ଅଛି। ଏଇଟା ଏମିତି ଗୋଟେ ପୁରାପୁରି ସେଟ୍ ଆସେ। ମେହେନ୍ଦି ବି ଅଛି। ଏମିତି ପୁରା ଏଇଟା ଆସୁଛି ଗୋଟେ ସେଟ୍। ମାଆଙ୍କ ପାଖେ ଆପଣ ଏଇଟା ପୂଜା କରିପାରିବେ ଚାହିଁଲେ। ମୋର ଏମିତି ମିଳୁଛି, ସେଥିପାଇଁ ମୁଁ ଏମିତି ଗୋଟେ ସେଟ୍, ଦେଖନ୍ତୁ, ପୁରା ହିଁ କିଣିଦେଇଛି। ସବୁ ଅଛି ସେଇଥିରେ। ତେବେ ଏଇଟା ମୋ ଥାଳି, ସାବିତ୍ରୀ ଥାଳି ପୁରା ରେଡ଼ି ହେଇକି ଅଛି। ଏତକ ଜିନିଷ କାଲି ସବୁ ପୂଜା ହେବା ପାଇଁ ଯିବ। ଆଉ ବେସିକାଲି କ'ଣ ନା, ଅଳତାଟା ଆକ୍ଚୁଆଲି ପୂଜା ହୁଏନି ମାଆଙ୍କ ପାଖରେ, କାହିଁକିନା ସେଇଟା ତ ପାଦରେ ଲାଗିବା ଜିନିଷଟା। ସେଇଟାକୁ ଛାଡ଼ିକି, ଆମ ନେଲ୍ ପେଣ୍ଟକୁ ଛାଡ଼ିକି, ମୁଁ ବାକି ସବୁ ପୂଜା କରିବା ପାଇଁ ଦେବି। ଆଉ ତା ସହିତ ଏଇଟା ବେସିକ୍ ଜିନିଷ। ଆପଣ ଆଉ ଯଦି ଚାହିଁବେ କିଛି ଆଡ଼୍ କରିପାରିବେ। ମଙ୍ଗଳସୂତ୍ର ବି ଆଜିକାଲି ଆଡ଼୍ କରୁଛନ୍ତି, ମୁଁ ଆଡ଼୍ କରିନି। ଆପଣ ଏଇଟା ହେଉଛି ମୋର ପୂଜା ଥାଳି। ଏଇତକ ଜିନିଷ ସବୁ ପୂଜା ହେବା ପାଇଁ ଯିବ। ସବୁଥିରୁ ଫଳ, ଆମ୍ବ ଆଉ ଅରେଞ୍ଜ, ନଡ଼ିଆ ଆଉ କଦଳୀ, ଲିଚି, ଆପଲ୍, ଏସବୁ ଏମିତି ଗୋଟେ, କାରଣ ଏଇଟା ଫଳ ପୂଜା ମେନଲି। ଆଉ ସାବିତ୍ରୀ ମାଆଙ୍କ ପାଖେ ସବୁଥିରୁ ଗୋଟେ ଗୋଟେ ଫଳ ଏମିତି ପୂଜା ହେବା ପାଇଁ ଯିବା କଥା। ଆଉ ତା ସହିତ ମୋ ହଜବେଣ୍ଡ ଲିଚି ନେଇକି ଆସିଛନ୍ତି, ଏଇଟା ବି ପୂଜା ହେବା ପାଇଁ ଯାଏ। ତେବେ ଏତକ ସବୁ ଜିନିଷ କାଲି ସାବିତ୍ରୀରେ ପୂଜା ହେବ। ଆଉ ତାପରେ ପୂଜା ହେଇସାରିଲା ପରେ, ତାପରେ ଏତିକି ସବୁ ଜିନିଷ ମୁଁ ପିନ୍ଧା ପିନ୍ଧି କରିବି, ସଜବାଜ ହେବି। ତେବେ କାଲି ଗୋଟେ ବ୍ଲଗ୍ ନିଶ୍ଚିନ୍ତ ଭାବେ ମୋ ହଜବେଣ୍ଡଙ୍କ ସହିତ ମୁଁ ପକାଇବାକୁ ଯାଉଛି, ଆଉ କେମିତି କ'ଣ ସାବିତ୍ରୀ ଆମେ ସେଲିବ୍ରେଟ୍ କରୁଛେ, କେମିତି ମାନେ ଏଇ ଓଷାଟାକୁ ଆମେ କେମିତି ପାଳୁଛେ। ପ୍ଲସ୍ କାଲି ମୁଁ ଆପଣଙ୍କୁ ଗୋଟେ ପଣା ବି, ମାନେ ମୁଁ କାଲି ଯେଉଁ ପଣାଟା କରିଥିବି, ସେ ବିଷୟରେ ବି କାଲି ମୁଁ ଆପଣଙ୍କୁ କିଛି କହିବି। ଆଉ ତା ସହିତ ଏଇ ଯେଉଁ ସାବିତ୍ରୀ ଓଷାରେ ଆପଣ ମାନେ ଆପଣଙ୍କୁ ଉପବାସ ରହିବାକୁ ପଡ଼ିବନି। ପୂଜା ହେଇସାରିଲା ପରେ ଆପଣ ପଣା ଆଉ ଚାହିଁଲେ ମାନେ ଦହି ପଣା ହଉ, ଏଇସବୁ ଜିନିଷ, କିମ୍ବା ମାନେ ଗୋଟେ ହୁଏ, ମାନେ ଜଣେ ଜଣେ ଲୋକ ପସନ୍ଦ କରନ୍ତି ଏଇ ପୂଜାରେ ମାନେ ମୁଗ ଆଉ ଗୁଡ଼, ସେଇଟାକୁ ବି ଲଗାଯାଏ। ଆଉ ଜଣେ ଜଣେ ସେ ମୁଗ, ଗୁଡ଼, ଆମ୍ବ ପକେଇକି ତାକୁ ବି ଗୋଟେ ଟାଇପ୍ର ମାନେ ଖାଇବା ଟାଇପ୍ର, ପଣା ତ ନୁହେଁ, ବେସିକାଲି ସେଇଟା ଗୋଟେ ଫୁଡ଼୍ ଟାଇପ୍ର ଜିନିଷ ପ୍ରିପେୟାର ହୁଏ, ସେଇଟା ବି ଖାଆନ୍ତି ଜଣେ ଜଣେ। ଆଉ ଫ୍ରୁଟ୍ସ ବି ଖାଇପାରିବେ, ଆଉ ପଣା ପିଇପାରିବେ, ଲସି ପିଇପାରିବେ, ଦହି ସବୁ ଦହି ଆଇଟମ୍ ସବୁ ପିଆ ପିଇ କରିପାରିବେ ଆପଣ। ଆଉ ଫ୍ରୁଟ୍ସ ଖାଇକି ଏ ଓଷା ସେଲିବ୍ରେଟ୍ କରିପାରିବେ। ଆଉ ଯଦି ଆପଣଙ୍କ ଦେହ ଟିକେ ବେଶୀ ଖରାପ, ମାନେ ଯଦି ମାନେ ବହୁତ ସାରା ପ୍ରୋବ୍ଲେମ୍ ହେଇଯାଏ, ତେବେ ସରିଲା ପରେ ରାତିରେ ଆପଣ ପରଟା, ପୁରୀ, ଏଇସବୁ ଜିନିଷ କରିକି ବି ଚାହିଁଲେ ଖାଇପାରିବେ ସରିଲା ପରେ ରାତିରେ। କିନ୍ତୁ ବେସିକାଲି ମୁଁ ଖାଲି ପଣା ପିଇକି ହିଁ ଓଷା କରେ, ମୁଁ କିଛି ଖିଆପିଆ କରେନି। ଆଉ ସବୁଠୁ ମଜେଦାର ଜିନିଷ ହେଉଛି କି ମୋର ହଜବେଣ୍ଡ ବି ସାବିତ୍ରୀ ଓଷା କରନ୍ତି। କାଲି ଦେଖିବେ ଆପଣ ତାଙ୍କୁ, ସିଏ ବି ସାବିତ୍ରୀ କାଲି ପାଳିବେ। ତାଙ୍କର କହିବା କଥା, ମୁଁ ତାଙ୍କ ପାଇଁ ଲମ୍ବି ଉମ୍ର ପାଇଁ ବ୍ରତ ରଖୁଛି ମାନେ ସିଏ ବି ମୋ ପାଇଁ ରଖିବେ। ଦୁଇ ଜଣ ଦୁଇ ଜଣଙ୍କ ପାଇଁ ରଖିବା, ତାକି ଲାଷ୍ଟ ବ୍ରେଥ୍ ଦୁଇ ଜଣ ଦୁଇ ଜଣଙ୍କୁ ନେଇକି ଚାଲିବା, ତ ସେଥିପାଇଁ। ଆଉ ଏମିତି ସବୁ ଜିନିଷ। ଆପଣ ବି ସାବିତ୍ରୀରେ କାଲି କ'ଣ କ'ଣ ସବୁ କରିବେ, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ, ଆପଣ କ'ଣ କ'ଣ ସବୁ ପାଳୁଛନ୍ତି। ହଁ, ଗଞ୍ଜାମ ଡିଷ୍ଟ୍ରିକ୍ଟ ପଟେ ନା କଳା ଚୁଡ଼ି ବି ମଧ୍ୟ ପୂଜା ହୁଏ, କିନ୍ତୁ ଆମର ନିୟମ ନାହିଁ। ଆକ୍ଚୁଆଲି ଆମର ନାଲି ଚୁଡ଼ି ହିଁ ଅଛି ନିୟମ, କାହିଁକିନା ମୁଁ ଦେଖିଲା ବେଳକୁ ସମସ୍ତଙ୍କୁ ମୁଁ ଦେଖେ ନାଲି ଚୁଡ଼ି ପୂଜା କରିବାର। କିନ୍ତୁ ଯଦି କେହି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଥାଆନ୍ତି, ମୁଁ ଜାଣିଛି ତାଙ୍କ ବୋଧେ ପ୍ରଥା ଅଛି, କଳା ଚୁଡ଼ି ବି ପୂଜା ହୁଏ। ଆଉ କାଲି ତ ଅମାବାସ୍ୟା ସାବିତ୍ରୀ। ତେବେ ଆଡ଼ଭାନ୍ସରେ ଆପଣ ସମସ୍ତଙ୍କୁ ହାପି ସାବିତ୍ରୀ। ଆଉ କାଲି ଦିନଟି ବି ଆପଣ ସମସ୍ତଙ୍କ ବହୁତ ହି ବଢ଼ିଆ ଯାଉ, ଏଇଟା ମୁଁ ଆଶା କରୁଛି। ଆଉ ଏଇଟା ବି ଆଶା କରୁଛି କି ଆପଣଙ୍କୁ ମୋର ବ୍ଲଗ୍ଟା ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ। ଆଉ କାହାର କ'ଣ କ'ଣ ସବୁ ପ୍ରିପାରେସନ୍ ଚାଲିଛି, ମୋତେ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ମୋର ଯଦି ଭିଡ଼ିଓଟି ବି ଭଲ ଲାଗିଲେ, ତେବେ ପ୍ଲିଜ୍ ମୋତେ ନିହାତି ଭାବେ ଜଣାନ୍ତୁ। ଆଉ ଯଦି ଆପଣଙ୍କୁ ମୋର ଭିଡ଼ିଓଟି ପସନ୍ଦ ଆସିଲା, ତେବେ ପ୍ଲିଜ୍ ଫ୍ରେଣ୍ଡସ୍, ଲାଇକ୍, କମେଣ୍ଟ ଆଉ ସେୟାର କରିନିଅନ୍ତୁ। ଆଉ ଆପଣ ଯଦି ମୋର ନୂଆ ଭ୍ୟୁଅର୍, ତେବେ ପ୍ଲିଜ୍ ଫ୍ରେଣ୍ଡ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ନିଶ୍ଚିନ୍ତ ଭାବେ ପ୍ରେସ୍ କରନ୍ତୁ, ନହେଲେ ଆପଣ ମୋର ନୂଆ ଭିଡ଼ିଓଜ୍ କିଛି ବି ଦେଖିପାରିବେନି। ଆଉ ପୁରୁଣା ସବସ୍କ୍ରାଇବର୍ ମାନଙ୍କ ବି ସେଇ ସେମ୍ କଥା, ନିଜ ବେଲ୍ ଆଇକନ୍ ବଟନ୍କୁ ନିହାତି ଭାବେ ପ୍ରେସ୍ କରିଦିଅନ୍ତୁ। ଆଉ ଆଶା କରୁଛି କି ଆପଣ ମୋତେ ନିହାତି ଏମିତି ସପୋର୍ଟ କରିବେ ଆଉ ମୁଁ ଆଗକୁ ଏମିତି ହିଁ ମୁଭ୍ ଅନ୍ ହେଇକି ଯିବି। ଆଉ ତେବେ କାଲି ଦେଖା ହେବା। ସାବିତ୍ରୀରେ କ'ଣ କେମିତି କ'ଣ ପ୍ରିପାରେସନ୍, କ'ଣ ସେଲିବ୍ରେସନ୍ ମୁଁ କରିଛି, ସବୁ କାଲି ଆପଣଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିବି ଆଉ କାଲି ସେଇ ବିଷୟରେ କଥା ହେବା। ତେବେ ଆଜି ପାଇଁ ଏତିକି। ଧନ୍ୟବାଦ। ଜୟ ଜଗନ୍ନାଥ।